ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ ଏବଂ ତାଙ୍କର ଦୁଃଖଦ ମୃତ୍ୟୁରେ ଆମେ ଆଜି ବର୍ତ୍ତମାନ ଥାନା ଏବଂ ଏ ଅଞ୍ଚଳର ଅଧିବାସୀଙ୍କ ତରଫରୁ ତାଙ୍କ ପାଇଁ ଚିର ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ କାମନା କରେ। ନିହାତି ବହୁତ ବଡ଼ ଦୁଃଖର କଥା ତା ପାଇଁ ଯେଉଁ କଳ୍ପନା ମ୍ୟାଡ଼ାମଙ୍କର ଏତେ ହାଇ ସ୍ପିଡ୍ ଯାଇକି କ୍ଲାଇମ୍ବ କରିବା ଏଭରେଷ୍ଟ କ୍ଲାଇମ୍ବ କରିବା ଗୋଟେ ଛୋଟ କଥା ନୁହେଁ। ସାଧାରଣତଃ ବହୁତ ଷ୍ଟ୍ରଗଲ୍ କରି ସେ ଲାଇଫ୍ରେ ଯାଇଛନ୍ତି। ମୁଁ ବହୁତ ଅଭାଗୀ ନିଜକୁ ମନେ କରିକି ତାଙ୍କ ଶିକ୍ଷାରୁ ମୁଁ ବଞ୍ଚିତ, କିନ୍ତୁ ଯେତିକି ବି ତାଙ୍କୁ ମାଆ ବୋଲି ମାନିଥିଲି ତାଙ୍କ ସ୍ନେହ ସେ ବହୁତ ସ୍ନେହୀ ଥିଲେ ଆଉ ବହୁତ ଶ୍ରଦ୍ଧାଳୁ ଥିଲେ। ଅନ୍ୟମାନଙ୍କ ଭଳି ସେ କେବେ ବି ନିଜକୁ ଫିଲ୍ କରିନାହାନ୍ତି ଗୋଟେ ଏତେ ବଡ଼ ଉପାଧି ରହିକି ଯାହାକୁ ବି ଦେଖିଲେ ନିଜ ଝିଅ ଭଳି ସ୍ନେହ କରୁଥିଲେ। ଆଉ ତାଙ୍କ ଶିକ୍ଷାକୁ ଗ୍ରହଣ କରି ନିଶ୍ଚୟ ମୁଁ ବି ଏଭରେଷ୍ଟ କ୍ଲାଇମ୍ବ କରିବାର ଏମ୍ ରଖିଛି। ନିଶ୍ଚୟ ମୁଁ କରିବି ବୋଲି ଆଶା ରଖିଛି। ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଜି ବିଶ୍ୱ ପରିବେଶ ଦିବସରେ ତାଙ୍କ ନିମନ୍ତେ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଥାନାଧିକାରୀଙ୍କ ଦୀପକ କୁମାର ଜେନାଙ୍କ ତରଫରୁ ସମସ୍ତଙ୍କ ତରଫରୁ ଆଜି ଯେଉଁ ଚାରାରୋପଣ କରାଯାଇଛି, ପ୍ରାର୍ଥନା ମଧ୍ୟ କରାଗଲା। ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ କୃତଜ୍ଞ। ଆପଣ ଭାବୁଛନ୍ତି କି କଳ୍ପନା ଦାସଙ୍କର ଅଭାବ ଓଡ଼ିଶାବାସୀ ପରିଲକ୍ଷିତ କରିବେ ଆଗାମୀ ଦିନରେ? ବହୁତ ତାର ଅଭାବକୁ ପରିଲକ୍ଷିତ କରୁଛନ୍ତି, ଯାହାକି ଆଜି ଆମ ଆଡ଼ଭେଞ୍ଚର ସାରା ପରିବାର ମଧ୍ୟ ଦୁଃଖିତ। ତାଙ୍କୁ ସମସ୍ତେ ଝୁରୁଛନ୍ତି। ଜଣେ ଓଡ଼ିଶାର ସେ ସୁଯୋଗ୍ୟ ସନ୍ତାନ କନ୍ୟା ଥିଲେ। ଆଉ ସେଭଳି ଗୋଟେ ଝିଅ ହେଇକି ପ୍ରଥମ କରି ସେ ଯେତେବେଳେ ଏଭରେଷ୍ଟ କ୍ଲାଇମ୍ବ କରି 4 ଥର ଯାଇକି କ୍ଲାଇମ୍ବ କରିବା ଗୋଟେ ଛୋଟ କଥା ନୁହେଁ। ଆଉ ସେ ଫେରି ନାହାନ୍ତି ସହିତ ଆଜି ତାଙ୍କର ମୃତ୍ୟୁ ଘଟିଛି। ଆଜି ସେ ସମସ୍ତଙ୍କ ମନରେ ଅମର।